ଆତ୍ମାଟା ସବୁବେଳେ ଆନନ୍ଦ ଦେଇଥାଏ। ଯେକୌଣସି ପ୍ରକାର ଯଦି ଗୋଟେ ସମ୍ମାନ କିମ୍ବା ଆୱାର୍ଡ଼ ମିଳୁଛି ତେବେ ସମସ୍ତେ ଆନନ୍ଦିତ ହୁଅନ୍ତେ। ଆଉ ଇଏ ତ ରାଷ୍ଟ୍ରୀୟ ସମ୍ମାନ, ତେଣୁ ମୁଁ ଖୁବ୍ ଆନନ୍ଦିତ ଏବଂ ସେଥିପାଇଁ ସବୁବେଳେ ମୁଁ କହେ ଯେ ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମା ସମରେଶ୍ୱରୀଙ୍କର ଦୟା ଏବଂ ସମଗ୍ର ଓଡ଼ିଶାବାସୀଙ୍କର ସ୍ନେହ ଭଲ ପାଇବ। ଶଳା ବୁଢ଼ାର ବଦଲା ଏ କେମିତିଆ ବଦଲା ସେଇଟା ଚଳଚ୍ଚିତ୍ରରେ ଦେଖିଲେ ଜାଣିବେ। ତେବେ ଗୋଟେ 90 ବର୍ଷର ବୁଢ଼ା କେମିତି ଭାବରେ ବଦଲା ନେଏ ତା ହେଉଛି କାହାଣୀର ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ବୁଝିପାରୁଥିବେ ଯେ ବଦଲାଟା କେମିତି ହେଇଥିବ।